ଆଜି ଦେଖିବା ରାଷ୍ଟ୍ର କହିଲେ କ'ଣ ବୁଝ? ରାଷ୍ଟ୍ରର ଗୁରୁତ୍ୱ ବା ଉପାଦେୟତା ଆଲୋଚନା କର। ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର ପ୍ରାଣସତ୍ତା ଓ ପାଠନର କେନ୍ଦ୍ରବିନ୍ଦୁ। ରାଷ୍ଟ୍ର ଏକ ସାର୍ବଜନୀନ, ପ୍ରାକୃତିକ, ସର୍ବବ୍ୟାପକ ଓ ସର୍ବୋଚ୍ଚ ରାଜନୈତିକ ସଂଘ। ଏକ ସର୍ବୋଚ୍ଚ ବା ସାର୍ବଭୌମ ଅନୁଷ୍ଠାନ ଭାବେ ରାଷ୍ଟ୍ର ସମାଜରେ ଥିବା ସମସ୍ତ ଅନୁଷ୍ଠାନ, ସଂଘ, ବ୍ୟକ୍ତି, ଗୋଷ୍ଠୀ, ସମାଜରେ ଥିବା ସମସ୍ତ ଅନୁଷ୍ଠାନ, ସଂଘ, ବ୍ୟକ୍ତି, ଗୋଷ୍ଠୀ ଓ ସେମାନଙ୍କର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ରାଜନୀତି ବିଜ୍ଞାନର ପ୍ରାଣସତ୍ତା ଓ ପାଠନର କେନ୍ଦ୍ରବିନ୍ଦୁ ହେଉଛି ରାଷ୍ଟ୍ର। ମଣିଷ ସମାଜ ସୃଷ୍ଟି ହେବା ସହିତ ରାଷ୍ଟ୍ରର ଆବଶ୍ୟକତା ଅନୁଭୂତ ହୋଇଛି। ରାଷ୍ଟ୍ରର ସମାଜରେ ଏକ ସର୍ବୋଚ୍ଚ ରାଜନୈତିକ ଅନୁଷ୍ଠାନ ଭାବରେ ବ୍ୟକ୍ତି ଓ ସଂଘମାନଙ୍କର ସମ୍ପର୍କ ଓ କାର୍ଯ୍ୟକଳାପ ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ବ୍ୟକ୍ତିକୁ ଏକ ଶୃଙ୍ଖଳିତ ସାମାଜିକ ଜୀବନଯାପନର ସୁବିଧା ପ୍ରଦାନ କରିବା ଦିଗରେ ରାଷ୍ଟ୍ରର ଭୂମିକା ଅତୁଳନୀୟ। ବ୍ୟକ୍ତିର ଶୃଙ୍ଖଳତା ପାଇଁ ରାଷ୍ଟ୍ର ନିହାତି ଦରକାର। ଆଧୁନିକ ମନୁଷ୍ୟ ପାଇଁ ରାଷ୍ଟ୍ର ଏକ ପ୍ରୟୋଜନୀୟ ପ୍ରାକୃତିକ ଅନୁଷ୍ଠାନ। ତାପରେ ସାଧାରଣ ଭାବରେ ରାଷ୍ଟ୍ର ଶବ୍ଦକୁ ଦେଶ, ଜାତି, ସମାଜ, ସରକାର, ରାଜନୈତିକ ବ୍ୟବସ୍ଥା, ରାଜନୈତିକ ପଦ୍ଧତି, ସଭ୍ୟ ସମାଜ ଆଦି ଅର୍ଥରେ ବ୍ୟବହାର କରାଯାଇଛି। ରାଷ୍ଟ୍ରସଂଘ ଫେଡେରାଲ ଷ୍ଟେଟ ର ରାଜ୍ୟମାନଙ୍କୁ ମଧ୍ୟ ଏହି ଅର୍ଥରେ ବ୍ୟବହାର କରାଯାଇଥାଏ। ରାଷ୍ଟ୍ରର ଏକ ଉପାଦେୟ ଓ ଆବଶ୍ୟକ ଅନୁଷ୍ଠାନ। ରାଷ୍ଟ୍ର ବ୍ୟକ୍ତି ପାଇଁ ଏକ ଅପରିହାର୍ଯ୍ୟ ଅନୁଷ୍ଠାନ। ଜୀବ ସହିତ ତା'ର ଶ୍ୱାସକ୍ରିୟା ସମ୍ପର୍କ ଯେଉଁପରି ବ୍ୟକ୍ତି ସହ ରାଷ୍ଟ୍ରର ସମ୍ପର୍କ ସେହିପରି। ବ୍ୟକ୍ତି ତା'ର ଜନ୍ମ ପୂର୍ବରୁ ମୃତ୍ୟୁ ପରେ ମଧ୍ୟ ରାଷ୍ଟ୍ର ଦ୍ୱାରା ବିଭିନ୍ନ ସୁବିଧା ସୁଯୋଗ ପାଇଥାଏ। ରାଷ୍ଟ୍ର ନଥିଲେ ବ୍ୟକ୍ତିମାନଙ୍କୁ ଶୃଙ୍ଖଳିତ କରି ହୋଇନଥାନ୍ତା। ରାଷ୍ଟ୍ରର କାର୍ଯ୍ୟାବଳୀ ଓ ଉପାଦେୟତା ସମ୍ବନ୍ଧରେ ରାଜନୀତି ବିଜ୍ଞାନୀମାନେ ବିଭିନ୍ନ ମତ ପୋଷଣ କରିଥିଲେ। ଆରିଷ୍ଟଟଲଙ୍କ ମତରେ ବ୍ୟକ୍ତିର ସର୍ବନିମ୍ନ ଆବଶ୍ୟକତା ପାଇଁ ରାଷ୍ଟ୍ର ସୃଷ୍ଟି ହୋଇଥିବା ବେଳେ ସର୍ବାଧିକ ମଙ୍ଗଳ ପାଇଁ ରାଷ୍ଟ୍ର ବଳବତ୍ତର ରହିଅଛି। ଆଧୁନିକ ଯୁଗରେ ରାଷ୍ଟ୍ରର ନିମ୍ନଲିଖିତ ଗୁରୁତ୍ୱ ରହିଅଛି। ତାପରେ ଦେଖିବା ମଣିଷର ପ୍ରକୃତି। ପ୍ରକୃତି ଦୃଷ୍ଟିରୁ ରାଷ୍ଟ୍ର ବ୍ୟକ୍ତି ପାଇଁ ଏକ ପ୍ରୟୋଜନୀୟ ଅନୁଷ୍ଠାନ। ମନୁଷ୍ୟ ମୁଖ୍ୟତଃ ଏକ ରାଜନୈତିକ ପ୍ରାଣୀ। ଆରିଷ୍ଟଟଲଙ୍କ ମତରେ ମନୁଷ୍ୟର ସର୍ବନିମ୍ନ ଜୀବନଯାପନ ପାଇଁ ରାଷ୍ଟ୍ରର ସୃଷ୍ଟି ହୋଇଥିଲା ଏବଂ ଏହାର ସର୍ବାଧିକ ମଙ୍ଗଳ ସାଧନ ପାଇଁ ତିଷ୍ଠି ରହିଅଛି। ତାପରେ ଦେଖିବା ମନୁଷ୍ୟ ତା'ର ଜୀବନର ପ୍ରକୃତ ମହତ୍ତ୍ୱ ରାଷ୍ଟ୍ର ମଧ୍ୟରେ ହିଁ ଉପଲବ୍ଧ କରିଥାଏ। ହେଗେଲଙ୍କ ମତରେ ରାଷ୍ଟ୍ର ଏକ ଯୁକ୍ତିବାଦୀ ଓ ଆଦର୍ଶ ଅନୁଷ୍ଠାନ। ଏହା ପୃଥିବୀ ପୃଷ୍ଠରେ ଈଶ୍ୱରଙ୍କ ଯାତ୍ରା। ମନୁଷ୍ୟ ଜଣେ ରାଜନୈତିକ ପ୍ରାଣୀ ଭାବରେ ରାଷ୍ଟ୍ରରେ ହିଁ ବସବାସ କରିଥାଏ। 2. ନିରାପତ୍ତା ପାଇଁ ଏକ ଶାନ୍ତିପୂର୍ଣ୍ଣ ସୁଖମୟ ଜୀବନଯାପନ ପ୍ରତ୍ୟେକ ମନୁଷ୍ୟର କାମ୍ୟ। ମନୁଷ୍ୟ ନିଜର ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। 3ଟା ଦେଖ ସାମାଜିକ ସେବା ଓ ବିବାଦ। ସମାଜର ସମ୍ପ୍ରସାରଣ ଓ ଜନସଂଖ୍ୟା ବୃଦ୍ଧି ଫଳରେ ବିଭିନ୍ନ ପ୍ରକାର ସାମାଜିକ, ଧାର୍ମିକ, ଅର୍ଥନୈତିକ କାର୍ଯ୍ୟକଳାପମାନ ବୃଦ୍ଧି ପାଇଲା। ଏହାଦ୍ୱାରା ମଧ୍ୟ ବିଭିନ୍ନ ସାମାଜିକ ଜଟିଳତା, ବିଶୃଙ୍ଖଳା ଓ ବିବାଦ ସୃଷ୍ଟି ହେଲା। ସମାଜର ଉନ୍ନତି ସହିତ ସମସ୍ୟାଗୁଡ଼ିକ ମଧ୍ୟ ଦିନକୁ ଦିନ ଅଧିକ ବୃଦ୍ଧି ପାଇଲା। ରାଷ୍ଟ୍ର ନଥିଲେ ବ୍ୟକ୍ତିମାନେ ସାମାଜିକ, ଧର୍ମର ଭେଦଭାବ, ଧାର୍ମିକ ଭେଦଭାବ ଏସବୁ ଭେଦଭାବ ଦେଖାଇଥାନ୍ତା। ସମାଜର ଉନ୍ନତି ସହିତ ସମସ୍ୟାଗୁଡ଼ିକ ମଧ୍ୟ ଦିନକୁ ଦିନ ଅଧିକ ବୃଦ୍ଧି ପାଇଲା। ଏହି ସାମାଜିକ ଜଟିଳତା ଓ ବିବାଦର ସମାଧାନ ପାଇଁ ରାଷ୍ଟ୍ରର ଅଭ୍ୟୁଦୟ ହୋଇଥିଲା। ତାପରେ ଦେଖିବା 4. ସମାଜର ବିକାଶ ଓ ବ୍ୟକ୍ତିର କଲ୍ୟାଣ ପାଇଁ ରାଷ୍ଟ୍ର ଏକାନ୍ତ ଅପରିହାର୍ଯ୍ୟ। କାରଣ ବ୍ୟକ୍ତିର ବିକାଶ ଓ କଲ୍ୟାଣ ପାଇଁ ବ୍ୟକ୍ତି ଏକାକୀ ସବୁକିଛି କରିପାରିବ ନାହିଁ। କେତେକ ସୁବିଧା ସୁଯୋଗ ସୃଷ୍ଟି ବ୍ୟକ୍ତିର କ୍ଷମତା ଓ ସାମର୍ଥ୍ୟର ପରିସର ବହିର୍ଭୂତ। ବ୍ୟକ୍ତି ତା'ର ଖାଦ୍ୟ, ବାସଗୃହ, ସ୍ୱାସ୍ଥ୍ୟ ରକ୍ଷା ବିଭିନ୍ନ ଆବଶ୍ୟକତାର ପୂରଣ ପାଇଁ ରାଷ୍ଟ୍ର ଉପରେ ନିର୍ଭର କରିଥାଏ। ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ, ବାସଗୃହ, ଯୋଗାଯୋଗ ଓ ଗମନାଗମନ ଇତ୍ୟାଦିର
ସୁବିଧା ସୁଯୋଗ ବ୍ୟକ୍ତିକୁ ରାଷ୍ଟ୍ର ହିଁ ପ୍ରଦାନ କରିଥାଏ। ଏଇଟା ଇମ୍ପୋର୍ଟାଣ୍ଟ। ବିଶେଷ କରି ଆଧୁନିକ ଜନମଙ୍ଗଳକାରୀ ରାଷ୍ଟ୍ର ବ୍ୟକ୍ତିକୁ ହିଁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିଅଛି। ତାପରେ ଦେଖିବା 5, ବ୍ୟକ୍ତି ତାର ଜୀବନକୁ ସରସ ସୁନ୍ଦର ଓ ସୁଖମୟ କରିବା ପାଇଁ ଅନେକ ସୁବିଧା ସୁଯୋଗ ଦରକାର କରିଥାଏ। ଏହି ସମସ୍ତ ସୁବିଧା ସୁଯୋଗ ରାଷ୍ଟ୍ର ହିଁ ବ୍ୟକ୍ତିକୁ ପ୍ରଦାନ କରିଥାଏ। ଏହି ସୁବିଧା ସୁଯୋଗ କୋଉଡ଼ା? ଏଗୁଡ଼ା ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ, ବାସଗୃହ, ଏହି ସମସ୍ତ ସୁବିଧା ସୁଯୋଗ ରାଷ୍ଟ୍ର ହିଁ ବ୍ୟକ୍ତିକୁ ପ୍ରଦାନ କରିଥାଏ। ବ୍ୟକ୍ତିର ଜୀବନକୁ ସରସ ସୁନ୍ଦର କରିବା ପାଇଁ ରାଷ୍ଟ୍ର ବ୍ୟକ୍ତିକୁ ପ୍ରଦାନ କରିଥିବା ସୁବିଧା ସୁଯୋଗର ସମାହାରକୁ ଅଧିକାର କୁହାଯାଏ। ଏହି ଅଧିକାର ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ସମ୍ଭବ ହୋଇଥାଏ। ରାଷ୍ଟ୍ର ବ୍ୟକ୍ତିକୁ ଅଧିକାର ପ୍ରଦାନ କରିବା ସହିତ ଅଧିକାର ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରିଥାଏ। ତାପରେ ଦେଖିବା 6, ଅର୍ଥନୈତିକ ଆବଶ୍ୟକତାର ପୂରଣ। ବ୍ୟକ୍ତିର ଆଶା। ବ୍ୟକ୍ତିର ଆଶା ଅସୀମ ଓ ଚାହିଦା ଅନେକ। ବ୍ୟକ୍ତି ନିଜର ଆଶା ଓ ଚାହିଦାର ପୂରଣ ପାଇଁ କେତେକ ଆର୍ଥିକ ଆବଶ୍ୟକତା ଆଶା କରିଥାଏ। ବ୍ୟକ୍ତିର ଏହି ଆର୍ଥିକ ଆବଶ୍ୟକତାକୁ ରାଷ୍ଟ୍ର ହିଁ ପ୍ରଦାନ କରିଥାଏ। ତାପରେ ପ୍ରତିକୂଳ ପରିସ୍ଥିତିର ମୁକାବିଲା। ଆଧୁନିକ ଜନମଙ୍ଗଳକାରୀ ରାଷ୍ଟ୍ରମାନେ ମନୁଷ୍ୟକୁ ଜୀବନର ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ବିରୋଧରେ ବୀମା ପରି ସୁରକ୍ଷା ପ୍ରଦାନ କରିଥାନ୍ତି। ବାତ୍ୟା, ଭୂମିକମ୍ପ, ମହାମାରୀ ପରି ପ୍ରାକୃତିକ ଅନ୍ୟାନ୍ୟ କୃତ୍ରିମ ବିପର୍ଯ୍ୟୟରେ ରାଷ୍ଟ୍ର ହିଁ ବ୍ୟକ୍ତିକୁ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ଦେଖିବା 8, ରାଷ୍ଟ୍ର ହିଁ ଜ୍ଞାନର ଗନ୍ତାଘର। ରାଷ୍ଟ୍ର ହିଁ ଜ୍ଞାନର ଗନ୍ତାଘର ସଦୃଶ୍ୟ। ଏହା ଯୁଗ ଯୁଗ ଧରି ପ୍ରଚଳିତ ଜ୍ଞାନ, ଅନୁଭୂତି ଓ ପରମ୍ପରାର ଭଣ୍ଡାର। ଅନେକ ବିଜ୍ଞ ଓ ଗୁଣୀ ମହାପୁରୁଷମାନେ ବିଭିନ୍ନ ଯୁଗରେ ରାଷ୍ଟ୍ରର ଜ୍ଞାନ ଓ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ବ୍ୟକ୍ତି ହିଁ ସମସ୍ତ ଜ୍ଞାନ ରାଷ୍ଟ୍ରରୁ ହାସଲ କରିଥାଏ। ବ୍ୟକ୍ତି ରାଷ୍ଟ୍ରରୁ ସହଯୋଗ ଓ ସହନଶୀଳତା, ସେବା, ପ୍ରେମ, ଦୟା, କ୍ଷମା, ଉଦାରତା ଓ ପରୋପକାରିତା ପ୍ରଭୃତି ମାନବୀୟ ଗୁଣ ଆହରଣ କରିଥାଏ। ତାପରେ ହେଲା ଇଂଲିଶ ନୋଟ୍। ପଜ୍ କରିକି ସ୍କ୍ରିନଶଟ୍ ନେଇଯାଅ। ହ୍ୱାଟ୍ ଇଜ୍ ଏ ଷ୍ଟେଟ୍? ତାପରେ ପଜ୍ କରିକି ସ୍କ୍ରିନଶଟ୍ ନେଇଯାଅ। ଡେଭଲପମେଣ୍ଟ ଅଫ୍ ଷ୍ଟେଟ୍। ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଏ PDF ମିଳିଯିବ।